माने समस्त को हम चैनल ओडिया मीडियम ऑनलाइन क्लास रे आमे नवम श्रेणी रो साइंस 1 आलोचना करू छे प्रथम अध्याय आमो चतुर्पार्श्व रे थिबा पदार्थ रो ऑलरेडी आमे 6टा पार्ट आलोचना करि सरी छे आजी आमे सप्तम पार्ट आलोचना करिया पई जाउ छे जोंठे आमे तुम पई काम 1.13 को आलोचना करिबा ता पूर्व पार्ट अर्थात पार्ट 6 रे आमे आलोचना करथिले केमिति पदार्थ ता अवस्था परिवर्तन करिया पई तापर आवश्यकता रहिछि अर्थात तापमात्रा रो परिवर्तन हेले पदार्थ रो गोटे रूपरो आ गोटे रूप को परिवर्तन हुए अर्थात कठिन पदार्थ टी तरल एवं तरल पदार्थ टी गैसीय एहिपरि भाबरे गैसीय पदार्थ टी अगेन तरल पदार्थ एवं तरल पदार्थ टी अगेन कठिन पदार्थ रे को भाबरे परिवर्तन हुए बुझेबा पई आमे पार्ट 6 रे गोटी गोटी करिक आलोचना करिचे ताले तापमात्रा रो प्रभाव फड़रे पदार्थ रो अवस्था रो परिवर्तन घटी थाए अर्थात जेते बेले तापमात्रा बढ़ेबू कठिन पदार्थ टी तरल हेइ जिवो एवं सेही परि भाबरे माने तापमात्रा बढ़ेले तरल पदार्थ टी गैसीय पदार्थ रे परिणत हेइ जिवो ताले आमे कोण देखुचे ना पदार्थर तीनोटी अवस्था रहिची गोटेला कठिन आ गोटेला तरल एवं आ गोटेला गैसीय आ गोटेला कोण गैसीय तणो तापर प्रभाव फळ रे पदार्थर अवस्थार परिवर्तन घटुची अर्थात कठिन तरल हि जाउची तरल गैसीय हि जाउची एक क्रम रे आमे गणन बा गणनांक विषय रे जानिचे स्फुटन स्फुटनांक विषय रे जानिचे एवं ता सहित गोटे इम्पोर्टेंट जिनिस गुप्त ताप आमे आलोचना करिचे आजि आमे सप्तम पाठ रे आलोचना करिया पई जाउचे बहुत इम्पोर्टेंट जिनिस पिले भलार ध्यान सहित सुनो पिले आमे जनरली ए पर्यंत आलोचना करिचे जे जदि कठिन पदार्थ थबो ताप देले से तरल हि जिवो एवं तरल पदार्थ जदि धबो ता ताप देले गैसीय पदार्थ हि जिवो किंतु एमिति किछि पदार्थ रहिछि जदि से कठिन पदार्थ हेतिबो ताकु जदि ताप दिबो ताप दिया हबो से सीधा सडक गैसीय अवस्था रे परिवर्तन हे जिवो सेहि परिभाव रे जदि ताप कमै दिय जिवो सीधा सडक कठिन पदार्थ रे परिवर्तन हे जिवो ताहले एमिति किछि पदार्थ रो एग्जांपल क्लास 7 रे आमे जानिथिले एही क्रम रे गंध कर्पूर गोटे एग्जांपल नै परिबा एमोनियम क्लोराइड गोटे एग्जांपल नै परिबा ए दीटा एमितिया जिंस बा एमितिया पदार्थ जोंटी ताप जदि आमे से पदार्थ उपरे प्रयोग करिबा से पदार्थ टी सीधा सडक कठिन रु गैसीय होइ जिवो तरल न होइ कि सेही परिभाव रे जदि आमे ताप कमै दबा गैसीय रु सीधा सडक कठिन होई जीव अर्थात तरल अवस्था मझीटा स्किप करि जाउची तरल अवस्था होउनी तेणु एही प्रक्रिया को आमे बुझिया पई चेष्टा करबा एही परीक्षा माध्यम रे तमे त देखिवो गोटे चीना पात्र टी रखाइची एवं चीना पात्र रे फनेल टी कु ढंका हेइची फनेल रो उपरे तुडा देकी फनेल रो मुह को बंद कर दिया हेइची तडे बर्नर सहाय्य रे उत्तप्त करा जायची चीना पात्र रे थिबा गंध कर्पूर कु बा एमोनियम क्लोराइड कु जहां नौ चन्य चीना पात्र रे जदि आमे एमोनियम क्लोराइड नबा बा जदि एमोनियम क्लोराइड नहीं गंध कर्पूर नबा एवं बुनसेन बर्नर सहाय्य रे या उत्तप्त करिबा तमे देखिबो चीना पात्र टी उत्तप्त होई सीधा सडक वाम्प होई कि फनेल रो चारिपटे लागि जिवो एवं किछि समय परे छाड़ी देला परे से जो एमोनियम क्लोराइड बा गंध कर्पूर टी उत्तप्त होई कि बाम्फ होई कि फनेल रे लागि थिला या थंडा होई कि अगेन कठिन होई जिवो कठिन अवस्था रे सेठी ए फनेल रो चारिपटे लागि जिवो आमे ताकु कोरी कि आराम से बाहर करी कि आमे पुनर्बार एमोनियम क्लोराइड बा गंध कर्पूर पाई जिबा पिले एठी कोण जिंस हम बुझुचे ना थिला कोण गंध कर्पूर कठिन अवस्था थिला तेनो से कठिन रूप रे थिला कोण देले आमे ताप देला फळ रे से सीधा सडक कठिन रु को अवस्था को परिवर्तन हैला गैसीय को मझी रे तरल अवस्था हैला कि नाही एई जो पदार्थ गंध कर्पूर हो कि एमोनियम क्लोराइड हो जो पदार्थ गुडी को ताप दबा फळ रे से तरल अवस्था को न आसी कठिन रु सीधा सडक गैसीय एवं ठंडा कले गैसीय रु सीधा सडक कठिन हि जाए एही प्रकार पदार्थ को आमे उद्वाही पदार्थ बोली कहू कोन पदार्थ बोली कहू उद्वाही पदार्थ बोली कहू एवं एही जो प्रक्रिया टी हैला एही जो प्रक्रिया टी हैला ताकू आमे ऊर्ध्वपातन बोली कहिबा से जो प्रक्रिया टी ऊर्ध्वपातन बुझिबा
ଯେଉଁ ଅବସ୍ଥାର ପରିବର୍ତ୍ତନରେ କଠିନ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ ଏବଂ ସଂଯୁକ୍ତି ନ ବଦଳାଇ ପୁଣି ଗ୍ୟାସୀୟରୁ କଠିନ ଅବସ୍ଥାକୁ ରୂପାନ୍ତରିତ ହୁଏ ତାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ତାକୁ କ'ଣ କୁହାଯାଏ? ଉର୍ଦ୍ଧ୍ୱପାତନ। ଅର୍ଥାତ୍ କଠିନରୁ ସିଧା ତରଳ ନ ହୋଇକି ଏଇଟା କଟିଗଲା, କଠିନରୁ ସିଧା ଗ୍ୟାସୀୟ ହୋଇଗଲା ଏବଂ ଗ୍ୟାସୀୟରୁ ଏଗେନ୍ ପୁଣି କ'ଣ ହୋଇଗଲା? କଠିନ ହୋଇଗଲା। ହଁ, ସବୁର କାମ ତାପ ଯୋଗୁଁ। କ'ଣ ଯୋଗୁଁ ହେଉଛି? ତାପ ଯୋଗୁଁ। ତାପ ବଢ଼େଇ ଦେଲେ କଠିନରୁ ସିଧା ଗ୍ୟାସୀୟ, ତାପ କମେଇ ଦେଲେ ବା ଥଣ୍ଡା କରିଦେଲେ ଗ୍ୟାସୀୟରୁ ସିଧା କଠିନ। ଏଇ ଯେଉଁ ପଦାର୍ଥର ପରିବର୍ତ୍ତନ ହେଲା, ଏଇ ଯେଉଁ ପ୍ରକ୍ରିୟାଟିଏ, ତାକୁ ଉର୍ଦ୍ଧ୍ୱପାତନ ବୋଲି କୁହାଗଲା ଏବଂ ଯେଉଁ ପଦାର୍ଥ ଏଥିରେ ଭାଗ ନେଲା ତାକୁ ଉଦ୍ବାୟୀ ପଦାର୍ଥ ବୋଲି କୁହାଗଲା। ତାହେଲେ ସିମ୍ପୁଲ ଆମେ ଜାଣିଲେ ଯେ ପଦାର୍ଥ ଯେଉଁ ରହିଛି ଆମର ମୁଖ୍ୟତଃ ତିନୋଟି ଅବସ୍ଥାରେ ଆମେ ଦେଖିଥାଉ, କଠିନ, ତରଳ ଏବଂ ଗ୍ୟାସୀୟ। ସେ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ଘଟେ ତାପ ଯୋଗୁଁ, କଠିନ ତରଳ ହୁଏ, ତରଳ ଗ୍ୟାସୀୟ ହୁଏ। କିନ୍ତୁ ବେଳେବେଳେ କ'ଣ ହୁଏ? କିଛି ପଦାର୍ଥ ଅଛି କଠିନରୁ ସିଧା ଗ୍ୟାସୀୟ ହୋଇଯାଏ, ତରଳ ହୁଏ ନାହିଁ, ସେ ଗୋଟେ ଅଲଗା ଜିନିଷ, ଉର୍ଦ୍ଧ୍ୱପାତନ, ଏବଂ ସେ ପଦାର୍ଥକୁ ଉଦ୍ବାୟୀ ପଦାର୍ଥ ବୋଲି କହୁ। କିନ୍ତୁ ଏଠି ଆଉ ଗୋଟେ ଜିନିଷ ଆମକୁ ନୋଟ୍ କରିବାର ଅଛି ଯେ ଯଦି ଆମେ ଚାପ ପ୍ରୟୋଗ କରିବା ପଦାର୍ଥ ଉପରେ ତାହେଲେ ମଧ୍ୟ ତା'ର ଅବସ୍ଥାର ପରିବର୍ତ୍ତନ ଘଟିବ। ବୋଲେ ହୁଏ କ'ଣ? ଲେଟ୍ ଆମେ ମନେକର ଗୋଟେ କଠିନ ପଦାର୍ଥ, ଲେଟ୍ ମୁଁ ଗୋଟେ ପଦାର୍ଥଟିଏ ଇଟା ଖଣ୍ଡ ନେଲି କି ଲୁହା, ସରି ଲୁହା ଖଣ୍ଡ ନେବି, ଏକ୍ଜାମ୍ପଲ୍ ବୁଝିବା ପାଇଁ ସହଜ ହେବ। ଲୁହା ଗୋଟେ କଠିନ ପଦାର୍ଥ ଏବଂ ସେଥିରେ କଣିକା ଗୁଡ଼ିକ ମଧ୍ୟରେ ଲଗାଲଗି, ଆମେ ଯେମିତି ଜାଣିଛେ କଠିନ ପଦାର୍ଥ ମଧ୍ୟରେ କଣିକା ଗୁଡ଼ିକ ଲଗାଲଗି ହେଇଥାନ୍ତି। ଯେତେବେଳେ ଆମେ ତାପ ପ୍ରୟୋଗ କଲୁ ସେ ପଦାର୍ଥ ଉପରେ, ସେଇ କଣିକା ଗୁଡ଼ିକ ପରସ୍ପରଠୁ ଦୂରେଇଗଲେ, କଣିକା ଗୁଡ଼ିକ କ'ଣ ହେଲେ? ଦୂରେଇଗଲେ, ଫଳରେ ତାହା ତରଳ ପଦାର୍ଥ ହେଇଗଲା। ସେହିପରି ଭାବରେ ତରଳ ପଦାର୍ଥରେ ଯେତେବେଳେ ତାପ ଦେବା, କଣିକା ଗୁଡ଼ିକ ଆହୁରି ଦୂରେଇ ଯିବେ ଗୋଟେ, ଏବଂ ଏହା ଗ୍ୟାସୀୟ ପଦାର୍ଥ ହେବ। ତେଣୁ ଏଇ ଯେଉଁ ଅବସ୍ଥାର ପରିବର୍ତ୍ତନ ଘଟୁଛି କଠିନରୁ ତରଳ, ତରଳରୁ ଗ୍ୟାସୀୟ, ପୂର୍ବ ପାଠରେ ବହୁତ ଥର ଆଲୋଚନା କରିଛି ଯେ ଏଠି କଣିକା ମଧ୍ୟରେ ଫାଙ୍କା ସ୍ଥାନ ବଢ଼ୁଛି। ଅର୍ଥାତ୍ କଠିନଟି ଯେତେବେଳେ ତରଳ ହେଉଛି, କଠିନ ପଦାର୍ଥରେ କଣିକା ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ଥିଲା ତରଳ ପଦାର୍ଥରେ ତାଠୁ ଅଧିକ ହୋଇଯାଉଛି, ଏବଂ ତରଳ ପଦାର୍ଥ ଯେତେବେଳେ ଗ୍ୟାସୀୟ ପଦାର୍ଥ ହେଉଛି ତାହେଲେ କଣିକା ଗୁଡ଼ିକର ଫାଙ୍କା ସ୍ଥାନ ଆହୁରି ବଢ଼ୁଛି। ଆଉ ଯଦି ତୁମେ ପୂର୍ବ ପାଠ ସବୁ ପଢ଼ିଥିବ, ପୁରା ପ୍ରାୟ ସବୁ ମୁଁ ଯେତେ ବୁଝେଇଛି ପୁରା କ୍ଲିଅର୍ ନଲେଜ୍ ଥିବ ଯେ ପଦାର୍ଥର ଯେତେବେଳେ ଅବସ୍ଥାର ପରିବର୍ତ୍ତନ ହେଉଛି ଗୋଟେ ରୂପରୁ ଆଉ ଗୋଟେ ରୂପକୁ, ସେ ସମୟରେ ପଦାର୍ଥର କଣିକାମାନଙ୍କ ମଧ୍ୟରେ କିଛି ନା କିଛି ପରିବର୍ତ୍ତନ ଘଟୁଛି। କ'ଣ? ସେ ସେଇ କଥା ଆଲୋଚନା କରୁଛି, ପଦାର୍ଥର ଅଣୁ ବା ଏଠି କଣିକା କହିପାରିବା ମଧ୍ୟରେ ଦୂରତାର ପରିବର୍ତ୍ତନ ହେଲେ ଅବସ୍ଥାର ପରିବର୍ତ୍ତନ ଘଟେ। ଅର୍ଥାତ୍ ପଦାର୍ଥର ଯଦି କଣିକା ଗୁଡ଼ିକ ବହୁତ ଦୂରେଇ ଯିବେ ତାହେଲେ ସେ ଗ୍ୟାସୀୟ ହୋଇଯିବ, ଯଦି ଆଉ ଟିକିଏ ଲାଗିଯିବ ତାହେଲେ ତରଳ ହୋଇଯିବ, ବହୁତ ଲାଗିଗଲେ ସେ କଠିନ ହୋଇଯିବ। ତାହେଲେ ଏଇ ଯେଉଁ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଦୂରତାର ପାର୍ଥକ୍ୟ ଆମେ ଦେଖୁଛି, କେଉଁଠି କଣିକା ଗୁଡ଼ିକ ଅତ୍ୟନ୍ତ ଲଗାଲଗି ହୋଇକି ପାଖାପାଖି ହୋଇକି ଅଛନ୍ତି, କେଉଁଠି କଣିକା ଗୁଡ଼ିକ ମଧ୍ୟମ ଧରଣର ଟିକିଏ ଛାଡ଼ି ଛାଡ଼ିକି ହେଇଛନ୍ତି, ଏବଂ କେଉଁଠି କଣିକା ଗୁଡ଼ିକ ବହୁତ ଛାଡ଼ି ଛାଡ଼ିକି ହେଇଛନ୍ତି। ଏଇ ଯେଉଁ କଣିକା ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ କ୍ରିଏଟ୍ ହେଉଛି ତାହାର ମୁଖ୍ୟ କାରଣ ହେଉଛି ତାପ, ତାପ ପ୍ରବାହ। ଅର୍ଥାତ୍ ତାପ ଦେଇକି ଆମେ ପଦାର୍ଥର କଣିକା ଗୁଡ଼ିକୁ କେତେବେଳେ ଦୂରେଇ ଦେଉ, ପୁଣି ତାପ କମେଇକି କଣିକା ଗୁଡ଼ିକୁ କେତେବେଳେ ପାଖେଇ ଦେଉ, ସେୟା ହୁଏ। ଯେ ପଦାର୍ଥର ଖାଲି ତାପ ଦେଇକି ଆମେ କଣିକାର ପରିବର୍ତ୍ତନ କରିପାରିବା ନାହିଁ, ଆମେ ଚାପ ପ୍ରୟୋଗ କରିକି ମଧ୍ୟ କଣିକାରେ ପରିବର୍ତ୍ତନ କରିପାରିବା। ଅର୍ଥାତ୍ ଆମେ ଯଦି ଚାପ ପ୍ରୟୋଗ କରିବା ପଦାର୍ଥ ଉପରେ ତାହେଲେ ମଧ୍ୟ କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ବଢ଼ିଯିବ ଏବଂ ସେମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ କମିଯିବ ଏବଂ ସେମାନେ ଗୋଟେ ରୂପରୁ ଆଉ ଗୋଟେ ରୂପକୁ ରୂପାନ୍ତରିତ ହେବେ। ଏହାକୁ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଇପାରିବା। ସେ କହୁଛି ଆମର କାର୍ବନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ବା CO2, ଯାହାକୁ ଆମେ କ'ଣ କହୁଛେ? ଅଙ୍ଗାରକାମ୍ଳ ଗ୍ୟାସ୍। କ'ଣ ଗ୍ୟାସ୍? ଅଙ୍ଗାରକାମ୍ଳ ଗ୍ୟାସ୍। ପିଲେ ଏଇ ଯେଉଁ କାର୍ବନ୍ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍, ଏହା ଏକ ଗ୍ୟାସୀୟ ପଦାର୍ଥ ନା ନାହିଁ? ତେଣୁ ଏହାର କଣିକା ଗୁଡ଼ିକ କେତେ ଦୂରେଇ ଦୂରେଇ ଥିବେ? ଏଠି ଗୋଟେ ଥିବ ତ ଏଠି ଗୋଟେ ଥିବ, ଏଠି ଗୋଟେ ଥିବ, ଏଠି ଗୋଟେ ଥିବ। ଅର୍ଥାତ୍ ଏ CO2 କଥା ଆମେ ନେବା ବା ଅଙ୍ଗାରକାମ୍ଳ ଗ୍ୟାସ୍ ବା କାର୍ବନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ନେବା। ଯେହେତୁ ଏହା ଗ୍ୟାସ୍, ସେମାନଙ୍କ ମଧ୍ୟରେ ଯେଉଁ କଣିକା ରହିଛି ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ବହୁତ କମ୍, ସେମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ବହୁତ ଅଧିକ, ଏଣେ ତେଣେ କଣିକା ଗୁଡ଼ିକ ଘୁରି ବୁଲନ୍ତି। ଯଦି ଆମେ ତା ଉପରେ ଚାପ ପ୍ରୟୋଗ କରିବା, ତାପ କଥା ମୁଁ କହୁନି, ଚାପ ପ୍ରୟୋଗ କରିବା, ପ୍ରବଳ ଚାପ ଦେବା, ହଁ ଚାପ ଦେବା, ପ୍ରେସ୍ କରିବା, ସଙ୍କୁଚିତ କରିବା, ଚାପି ଦେବା,
ବହୁତ ଚାପ ଦେଇକି ତାହେଲେ ଏ କଣିକା ଗୁଡ଼ିକ ଯେଉଁ ଦୂରରେ ଥିଲେ ସେ କଣିକା ଗୁଡ଼ିକ ଆସ୍ତେ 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 ଆହୁରି ଲାଖିଯିବେ। ଅର୍ଥାତ୍ ଯେଉଁ ପରିମାଣରେ କଣିକା ଗୁଡ଼ିକ ପରସ୍ପର ଠାରୁ ଦୂରେଇକି ଥିଲେ ଚାପ ପ୍ରୟୋଗ ପ୍ରବଳ ମାତ୍ରାରେ କରିବା ଯୋଗୁଁ ସେ କଣିକା ଗୁଡ଼ିକ ଯେଉଁ ଦୂରେଇ ଥିଲେ ଏବେ କ'ଣ ହେଇଯିବେ, କଣିକା ଗୁଡ଼ିକ ପାଖେଇ ଯିବେ, ପରସ୍ପର ସହିତ ଲାଖିଯିବେ। ତେଣୁ ଅତ୍ୟଧିକ ଚାପ ପ୍ରୟୋଗ କରିବା ଦ୍ୱାରା କ'ଣ ହେଉଛି ନା, ଏ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ଟି ଥାଉ ରହୁଛି ତା ସିଧାସଳଖ କଠିନ ଅବସ୍ଥାକୁ ରୂପାନ୍ତରିତ ହେଉଛି, କଠିନ ହେଇଯାଉଛି, ଗ୍ୟାସ୍ଟା ସିଧାସଳଖ କଠିନ ହେଇଯାଉଛି। ଏହାକୁ କଠିନ କାର୍ବନ୍ ଡାଇଅକ୍ସାଇଡ଼ ବା ଶୁଷ୍କ ବରଫ ବୋଲି କହନ୍ତି। ତେଣୁ ପରୀକ୍ଷାରେ ପଡ଼ିବ ଡ୍ରାଏ ଆଇସ୍ ବା ଶୁଷ୍କ ବରଫ କାହାକୁ କହନ୍ତି, ତୁମେ କହିବ ବାୟୁମଣ୍ଡଳରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଅଛି ତାହା ଗ୍ୟାସୀୟ ଅବସ୍ଥାରେ ଥାଏ, ତାପରେ ଅତ୍ୟଧିକ ଚାପ ପ୍ରୟୋଗ କରିବା ଯୋଗୁଁ ଯେଉଁ ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ଥିଲା ତାହା ଆସ୍ତେ ଆସ୍ତେ ସଙ୍କୁଚିତ ହୋଇଯିବେ ଏବଂ ସେମାନଙ୍କ କଣିକା ଗୁଡ଼ିକ ପରସ୍ପରକୁ ପାଖେଇଯିବେ ଏବଂ ଗ୍ୟାସୀୟ ଅଙ୍ଗାରକାମ୍ଳ ଗ୍ୟାସ୍ କ୍ରମଶଃ କଠିନ ଅଙ୍ଗାରକାମ୍ଳ ଗ୍ୟାସ୍ରେ ପରିବର୍ତ୍ତନ ହୋଇଯିବ। ତେଣୁ ଏ ଯେଉଁ କଠିନ ହୋଇଯିବ ଅଙ୍ଗାରକାମ୍ଳ ଗ୍ୟାସ୍ଟା କଠିନ ଅବସ୍ଥାରେ ପହଞ୍ଚିଲା ମାନେ ତାକୁ ଆମେ କଠିନ କାର୍ବନ୍ ଡାଇଅକ୍ସାଇଡ଼ ବା ଶୁଷ୍କ ବରଫ ବୋଲି କହିପାରିବା। ତାହେଲେ ଏଥିରୁ ଆମେ ନିଶ୍ଚିନ୍ତ ଯେ ପଦାର୍ଥର ଯେଉଁ ଅବସ୍ଥାର ପରିବର୍ତ୍ତନ କରିବା ପାଇଁ ତାପମାତ୍ରା ମଧ୍ୟ ଦାୟୀ, ତା ସହିତ ଚାପ ମଧ୍ୟ ଦାୟୀ, ବୁଝିବା। ଅର୍ଥାତ୍ କଠିନକୁ ଯଦି ଆମେ ଅଧିକ ତାପ ଦେବା ତାହେଲେ ତରଳ ହେବ, ତରଳକୁ ତାପ ଦେଲେ ସେ ଗ୍ୟାସୀୟ ହୋଇଯିବ, ଠିକ୍ ଓଲଟା ଆମେ ଗ୍ୟାସୀୟକୁ ଯଦି ଚାପ ଦେବା ସେ ତରଳ ହେବ ଏବଂ ତରଳକୁ ଯଦି ଚାପ ଦେବା ସେ କଠିନ ହେବ। ଯଦି ଗ୍ୟାସୀୟ ପଦାର୍ଥକୁ ଅତ୍ୟଧିକ ଚାପ ଦେବା ତାହେଲେ ସେ ତରଳ ଅବସ୍ଥା ଛାଡ଼ିକି ସିଧା କଠିନ ହୋଇଯିବ, ଯେମିତି କାର୍ବନ୍ ଡାଇଅକ୍ସାଇଡ଼ ଗ୍ୟାସ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ହେଲା। ଏଠି ଏତେ ପରିମାଣର ଚାପ ଦେଲୁ ଯେ ତାହା ସିଧାସଳଖ କଠିନ ଅବସ୍ଥାକୁ ପରିଣତ ହୋଇଗଲା। ତୁମେ ଯଦି ରୋଷେଇ ସିଲିଣ୍ଡର କଥା ଭାବିବ, ସେ ରୋଷେଇ ସିଲିଣ୍ଡର ଯେଉଁ ଗ୍ୟାସ୍ ଥାଏ ଯାହାକୁ ଆମେ LPG ଗ୍ୟାସ୍ କହିଥାଉ, ତୁମେ ଜାଣିଲେ ଚକିତ ହେବ ସେ ଯେଉଁ ସିଲିଣ୍ଡର ଭିତରେ ଗ୍ୟାସ୍ ଥାଏ ତାହା ତରଳ ଅବସ୍ଥାରେ ଥାଏ। ଆମେ ତାକୁ କହୁ ଗ୍ୟାସ୍, କିନ୍ତୁ ସିଲିଣ୍ଡର ଭିତରେ ତରଳ ଅବସ୍ଥାରେ ଗ୍ୟାସ୍ ଥାଏ। ତାହେଲେ ହୁଏ କ'ଣ ନା, LPG ଗ୍ୟାସ୍ ଯେଉଁ ରହିଛି ତାକୁ ଅତ୍ୟଧିକ ଚାପ ଦିଆଯାଏ ଏବଂ ଚାପ ଦେଇକି ସିଲିଣ୍ଡର ଭିତରେ ଭର୍ତ୍ତି କରାଯାଏ ଏବଂ ସେ ଗ୍ୟାସ୍ଟା ଯେହେତୁ ଚାପ ପାଇଲା ଗ୍ୟାସୀୟ ପଦାର୍ଥଟି ତରଳ ହୋଇଗଲା, ଅର୍ଥାତ୍ ଚାପ ପାଇବା ପରେ ସେ ତରଳରେ ପରିଣତ ହୋଇଗଲା ଏବଂ ସେ ସିଲିଣ୍ଡର ଭିତରେ ଆରାମସେ ରହିଲା। ଯେତେବେଳେ ଆମେ ସିଲିଣ୍ଡର ବାହାରେ ଥିବା ରେଗୁଲେଟରକୁ ଖୋଲୁ ସେହି ସମୟରେ ଯେଉଁ ଗ୍ୟାସ୍ଟି ତରଳ ଅବସ୍ଥାରେ ସିଲିଣ୍ଡର ଭିତରେ ଥିଲା ସେ ବାୟୁମଣ୍ଡଳ ବାହାରକୁ ବାହାରିକି ବାୟୁମଣ୍ଡଳ ଚାପ ପାଇଲା, ଅର୍ଥାତ୍ ଯେଉଁ ଚାପ ତାକୁ ଦିଆହେଇଥିଲା ସେ ଚାପ କମିଗଲା ଏବଂ ସେ ପୂର୍ବ ଅବସ୍ଥା ଅର୍ଥାତ୍ ଗ୍ୟାସୀୟ ଅବସ୍ଥାକୁ ପହଞ୍ଚିଗଲା, ଠିକ୍ ଅଛି। ତେଣୁ ଏଥିରୁ ସ୍ପଷ୍ଟ ଯେ ପଦାର୍ଥକୁ ଆମେ ତାପ ଦେଇକି ଯେମିତି ଅବସ୍ଥା ପରିବର୍ତ୍ତନ କରୁ ସେହିପରି ଭାବରେ ଚାପ ଦେଇକି ମଧ୍ୟ ପଦାର୍ଥର ଅବସ୍ଥାର ଅନ୍ତଃ ରୂପାନ୍ତରଣ କରିପାରୁ, ଅନ୍ତଃ ପରିବର୍ତ୍ତନ କରିପାରୁ। ତେଣୁ ପଦାର୍ଥର ଅବସ୍ଥାର ପରିବର୍ତ୍ତନରେ ତାପ ଏବଂ ଚାପ ଦୁଇଟାର ପ୍ରଭାବ ରହିଛି, ବହୁତ ସାରା ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିଲେ। ନେକ୍ସଟ୍ ପାର୍ଟରେ ଆମେ ବାଷ୍ପୀଭବନ କାହାକୁ କହନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଆଲୋଚନା କରିବା। ଧନ୍ୟବାଦ।